ଜୟଗୁରୁ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ଆଶା କରୁଛି ଆଜି ମା ଲକ୍ଷ୍ମୀ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରିବେ ଓ ସମସ୍ତଙ୍କ ମନରେ ଉଲ୍ଲାସ ଭରିଦେବେ। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ପୁସୁଙ୍ଗା ପତ୍ର ପାଇଯାଇଛି। ଆକ୍ଚୁଆଲି ମୁଁ ଏଠି ପାଇନାହିଁ, ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠି ଗୋଟେ ପୁସୁଙ୍ଗା ଗଛ ହେଇଥିଲା। ମୁଁ ତାକୁ ଉପୁଡ଼ି ଆଣିଥିଲି ବାଡ଼ିରେ ଲଗେଇବା ପାଇଁ, ଯେମିତିକା କି ମୁଁ ପୁସୁଙ୍ଗା ପତ୍ର ପାଇପାରେ। ତ ତା'ର କିଛିଟା ପତ୍ର ମୁଁ ଆଜି ବ୍ୟବହାର କରି ନେଉଛି। ତ ଆଜି ବି ମୁଁ ସକାଳୁ ବହୁତ ଜଲ୍ଦି ଉଠି ଯାଇଥିଲି, କାହିଁକିନା ମାଣବସା ଗୁରୁବାର ଥିଲା। ମୁଁ ଏମିତିରେ ବି ତ 4ଟା ବେଳେ ଉଠିଯାଏ। ତ ଆଜି ବି ବଡ଼ି ଭୋରୁ ଉଠି ପ୍ରଥମେ ଫୁଲ ପୁସୁଙ୍ଗା ଚାରିଆଡ଼େ ଦେଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲି। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରି ମୁଁ କ'ଣ କଲି ନା ମା ବୃନ୍ଦାବତୀଙ୍କର ପୂଜା କରିଦେଇଥିଲି। ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିସାରିଲା ପରେ ମୁଁ ବାହାରି ଯାଇଥିଲି ଚାରିଆଡ଼େ ଘର ଝୁଣା ବୁଲେଇବା ପାଇଁ, କାହିଁକି ନା ମା ଲକ୍ଷ୍ମୀଙ୍କୁ ଝୁଣା ବହୁତ ଭଲ ଲାଗେ ବୋଲି ଆମେ ପଢ଼ିଛେ ଲକ୍ଷ୍ମୀ ପୁରାଣରେ। ସେପାଇଁ ମୁଁ ଘର ସାରା ପୁରା ଝୁଣା ବୁଲଉଥିଲି। ତ ଚାଲନ୍ତୁ ଦେଖେଇଦେବି ମୁଁ କେମିତିକା ଝୁଣ୍ଟି ପକେଇଛି। ଏଇଟା ମୋ ଘର ବାହାରେ, ଏଠି ପୂଜା ଘର ସାମ୍ନାରେ, ତାପରେ ଏଇଟା ହେଉଛି ରୋଷେଇ ଘର ଆଗରେ ଆଉ ତୁଳସୀ ଚଉରା ପାଖରେ ଆଉ ବାହାରେ ମୁଁ ଏମିତି ଲକ୍ଷ୍ମୀ ପାଦ ଆଉ ପଦ୍ମ ଫୁଲ କାଟି ଦେଇଥିଲି। ତ ବାସ୍, ଆପଣ ଦେଖିପାରୁଥିବେ ଏବେ 5:30 ହେଲାଣି, ତଥାପି କେତେ ଅନ୍ଧାର ଅଛି। ତ ତାପରେ ମୁଁ ବସି ଯାଇଥିଲି ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତର ଦୟା ବଳେ ମାଗ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର, ତର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ, ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ଅବାରେ ମୋର ମନସ୍କାମ, ତ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ମୁଁ କାଲି ବି କହିଥିଲି, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ସେ ପାଇଁ ମୋ ଆବାଜ ଅଲଗା ଭଳିଆ ଶୁଭାଯାଉଛି ଆଉ ମୁଁ ଠିକ୍ସେ ବି ମାନେ ବହୁତ ନାକରୁ ପାଣି ବହୁଥିଲା। ତେଣୁ ମୁଁ ଲକ୍ଷ୍ମୀ ପୁରାଣକୁ ଯେମିତି ପାରିଛି ପଢ଼ିଛି, ଏତେ ସୁର ଦେଇ ପଢ଼ି ପାରିନାହିଁ। ମୁଁ ଯେମିତିକା ଆଗରୁ କହିଥିଲି, ଆମ ଘରେ ମାଣବସା ଗୁରୁବାର ମାନେ ଝଣ୍ଟି ପକା ନାହିଁ କି ଲକ୍ଷ୍ମୀ ପୁରାଣ ବି ଏତେ ପଢ଼ାଯାଏନି। ତ ମୁଁ ଏବେ ବାହା ହେଲା ପରେ ହିଁ ଟିକେ ଟିକେ ପଢ଼ୁଛି। ତ ଯେମିତି ପାରିଛି ସେମିତି ଚେଷ୍ଟା କରିଛି। ତାପରେ ସବୁ ପୂଜା ପାଠ ସରିଲା ପରେ ମୁଁ ଏଠି ଆସିଯାଇଥିଲି ରୋଷେଇ ଘରକୁ ଆଉ ବନେଇଥିଲି ABC juice. ABC juice ମାନେ ସେଉ, ବିଟରୁଟ୍ ଆଉ ଗାଜରର ଗୋଟେ ଜୁସ୍। ତାପରେ ମର୍ଣ୍ଣିଂରେ ଆଜି ମୁଁ ବନାଉଥିଲି ମୁଗ ଡାଲି ଦୋସା ଆଉ ଗୋଟେ ଭଜା, ନର୍ମାଲ୍ ମିକ୍ସ ଭେଜ୍ ବନାଉଥିଲି। ଗାଜର, ବିନ୍ସ, ପୋଟଳ, କାଙ୍କଡ଼ ଏମିତି କିଛି ପରିବା ନେଇକି ମୁଁ ଗୋଟେ ଭଜା ବନେଇ ଦେଇଥିଲି ଆଉ ମୁଗ ଡାଲି ଦୋସା। ତ ଆପଣ ତ ଅଲରେଡ଼ି ମୋ ଚ୍ୟାନେଲରେ ମୁଗ ଡାଲି ମୁଁ ଦୋସା କେମିତି ବନାଏ ଦେଖିଥିବେ। ଯଦି ବି ଆପଣ ଦେଖିନଥିବେ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଗ ଡାଲି ଦୋସା କେମିତି ଆପଣ ବନେଇ ପାରିବେ ତା'ର ଲିଙ୍କ୍ ସେୟାର କରିଦେବି। ତ ବାସ୍, ଏଠି ନର୍ମାଲ୍ ଯେମିତି ଭଜା ଭଜାଯାଏ ଗୋଟେ ସେମିତି ଭଜା ଭାଜି ଦେଇଥିଲି ଆଉ ମୁଗ ଡାଲି ଦୋସା ଏଠି କରିଦେଇଥିଲି। ତ ବାସ୍, ଏଠି ରେଡ଼ି ହେଇଥିଲା ମୋର କ୍ରିସ୍ପି ମୁଗ ଡାଲି ଦୋସା ଆଉ ଭଜା, ଯାହାକୁ ମୁଁ ବାଢ଼ି ଦେଇଥିଲି ୟାଙ୍କୁ ଖାଇତେ ଦେବା ପାଇଁ। ତାପରେ ମୁଁ ଆଉ ଟିକେ ସମୟ ଜପ ଆଉ ଧ୍ୟାନ କରିଥିଲି। ମୁଁ ଟିକେ ଠାକୁର ବହି ପଢ଼େ ମଝିରେ। ତାପରେ କ'ଣ କରିଥିଲି ନା ଦ୍ୱିପହର ଖାଇବା ପାଇଁ ଆଜି ଭାବିଲି କ'ଣ କରିବି। ତ ଏଇ ବାର ବ୍ରତରେ ନା ମୋତେ ମନ୍ଦିର ପ୍ରସାଦ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏଠି ପ୍ରସାଦ ମିଳେନି ଏତେ ସହଜରେ। ଗୋଟେ ଜାଗାରେ ମିଳେ, କିନ୍ତୁ ସେଇଟା ବହୁତ ଦୂର। ସେଠି ଯାଇକି ଖାଇବା ବହୁତ ଟିକେ ଇଏ ହେଇଯାଏ। ତାପରେ ୟାଙ୍କର ଅଫିସ୍ ବି ଚାଲିଛି, ତ ଯାଇ ହେବନି। ତ ମୁଁ ଭାବିଲି ଘରେ ହିଁ ମନ୍ଦିର ଭଳିଆ ଘାଣ୍ଟ, ଡାଲି ଆଉ ଭାତ ଆଉ ଆମ୍ବ ଖଟା କରିଦେବି। ତ ଏଠି ମୁଁ ମନ୍ଦିରର ମହୁର ପରି ଏଠି ଗୋଟେ ଘାଣ୍ଟ କରୁଥିଲି, ସବୁ ପରିବା ପକେଇକି, ଟିକେ ପୋଟଳ, କାଙ୍କଡ଼, ଉଲ, ସାରୁ ଆଉ କନ୍ଦମୂଳ, କଦଳୀ, ବିନ୍ସ ନେଇଯାଇଥିଲି। ସବୁ ପରିବାକୁ ମୁଁ ଛୋଟ ଛୋଟ କାଟି ଦେଇଥିଲି, କାହିଁକିନା ମୁଁ ଆଜି ଭୁଲରେ ଟାଇମ୍ ଦେଖିନଥିଲି, ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ କ'ଣ କରିଥିଲି, ପରିବାଟାକୁ ସବୁ ଛୋଟ ଛୋଟ କାଟି ଦେଇଥିଲି। ଯେମିତିକି ପରିବା ଛୋଟ, ଆକ୍ଚୁଆଲି ଛୋଟ କାଟିଦେଲେ କ'ଣ ହୁଏ ନା ଜଲ୍ଦି ତରକାରୀଟା ହେଇଯାଏ। ତ ଏଠି ମୁଁ ସବୁ ପରିବା କାଟି ଦେଇଥିଲି। ଆଉ ଉଲ ଆଉ ସାରୁ କାଟିବା ବହୁତ ହି କଷ୍ଟ, କାହିଁକିନା ସେଗୁଡ଼ା ଲାଳୁଆ ହେଇଯାଏ, ତ କାଟିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ତାକୁ ଭଲସେ ନ ଧୋଇଲେ କିମ୍ବା ନ କାଟିଲେ ହାତ କୁଣ୍ଡେଇ ହୁଏ, ଆଉ ତା ସହ ଗଳା ବି କୁଣ୍ଡେଇ ହୁଏ। ତ ମୁଁ ଏଠି କ'ଣ କରିଥିଲି ନା ପାଣି ଗରମ କରିନେଇଥିଲି, ତାପରେ ଲୁଣ, ହଳଦୀ ଆଉ କିଛି ବୁଟକୁ ଦେଇକି ଟିକେ ସିଝେଇ ନେଇଥିଲି। ତାପରେ ସବୁ ପରିବା ପକାଇକି ଏଠି ମୁଁ ରଖିଦେଇଥିଲି ଘୋଡ଼େଇକି। ତାପରେ କିଛି ସମୟ ପରେ ପରିବା ଅଧା ସିଝିଲା ପରେ ଏଠି ଗୋଟେ ମସଲା ଦେଇକି, ମସଲା ସେମିତି ହିଁ ପକାଇ ଦେଇଥିଲି, କାହିଁକିନା ମନ୍ଦିର ମାନଙ୍କରେ କ'ଣ ହୁଏ ନା ମସଲା ଏମିତି ହିଁ ପକାଇ ଦିଆଯାଏ। ଆକ୍ଚୁଆଲି ମନ୍ଦିର ମାନଙ୍କରେ ନା ହାଣ୍ଡିରେ ବନାଯାଏ, ଯାହାର ସ୍ୱାଦ ବହୁତ ବଢ଼ିଆ ଆସେ। କିନ୍ତୁ ମୋ ପାଖରେ ହାଣ୍ଡି ନଥିଲା, ତ ମୁଁ ଏଇଟାରେ ହିଁ ବନେଇ ଦେଇଥିଲି। ହାଣ୍ଡି ମାନେ ମାଟି ହାଣ୍ଡି। ତାପରେ ଏଠି ନଡ଼ିଆ କୋରା। ତାପରେ ଏଠି ମୁଁ ବନାଉଥିଲି ମିଠା ଡାଲି। ମୋତେ ମିଠା ଡାଲି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣ ଦେଖିପାରୁଥିବେ ଘାଣ୍ଟ ଟିକେ ଟିକେ ବହଳିଆ ହେଲାଣି, ଆଉ ଏଠି ମୁଁ ବଡ଼ି ପକାଇ ଦେଇଥିଲି। ଆଉ ଆକୁ ଏମିତି ଘାଣ୍ଟିକି ପୁଣି ଢାଙ୍କୁଡ଼ିକି କିଛି ସମୟ ଆଉ ଥରେ ଗରମ ହେବା ପାଇଁ ରଖିଥିଲି। ତ ଏପଟେ ମୁଁ ଆମ୍ବ ଖଟା ବନେଇବା ପାଇଁ ଫାଷ୍ଟ ତେଲ ନେଇକି ଜିରା, ଟିକେ ଭୃସଙ୍ଗ ପତ୍ର ଆଉ ଆମ୍ବକୁ ପକାଇ ଦେଇଥିଲି। ଲୁଣ, ହଳଦୀ ଆଉ ଗୁଡ଼ ପକାଇକି ଆଉ ଟିକେ ପାଣି ପକାଇକି ଆପଣ କ'ଣ କରିବେ ନା ଆକୁ ଢାଙ୍କିକି ହେବା ପାଇଁ ଦେବେ। ଇଏ ଆପେ ଆପେ ହିଁ ହେଇଯିବ। ମଝିରେ ମଝିରେ କାଢ଼ିକି ଟିକେ ଟିକେ ଚଲାଉଥିବେ, ନହେଲେ ଆମ୍ବ ଖଟା ଲାଗିଯିବ। ତ ଏବେ ସବୁ ରେଡ଼ି ହେଇଯାଇଥିଲା। ତ ଲାଷ୍ଟକୁ ଏମିତି ଜିରା ପକାଇ ଦେଇକି ମୁଁ ଘିଅର ଛୁଙ୍କ ମାରି ଦେଇଥିଲି, ଆଉ ଖାଇବା ବାଢ଼ି ଦେଇଥିଲି ଫାଷ୍ଟ ୟାଙ୍କ ପାଇଁ, ତାପରେ ମୁଁ ବି ଖାଇ ନେଇଥିଲି। ତ ଦେଖନ୍ତୁ, ଆଜି ମୋର ପବିତ୍ର ମାଣବସା ଗୁରୁବାରରେ ମୁଁ ଏଇ ଥାଳିଟା ବନେଇଥିଲି, ଭାତ, ଡାଲି, ଘାଣ୍ଟ ଆଉ ଆମ୍ବ ଖଟା। ଖାଇବା ପାଇଁ ବଢ଼ିଆ ଲାଗିଥିଲା। ମନ୍ଦିର ପ୍ରସାଦ ଭଳିଆ ତ କହିପାରିବିନି, କାହିଁକି ନା ପୁରୀ ମନ୍ଦିରରେ ମାନ୍ୟତା ଅଛି, ମା ଲକ୍ଷ୍ମୀ ହିଁ ନିଜେ ଆସିକି ରାନ୍ଧନ୍ତି। ତାଙ୍କ ଭଳିଆ ତ ମୁଁ କେବେ ରାନ୍ଧି ପାରିବିନି, ବଟ୍ ମୁଁ ନିଜେ ଗୋଟେ ଚେଷ୍ଟା କରିଛି। ତାପରେ ରାତିରେ ମୁଁ ବନେଇଥିଲି ରୁଟି ଆଉ ସନ୍ତୁଳା। ରାତିରେ ବି ପୂଜା ପାଠ କରିସାରି ମୁଁ କ'ଣ କରିଥିଲି ନା ରୁଟି ଆଉ ସନ୍ତୁଳା ବନେଇଥିଲି, ଯାହାର ଆଉ ଭିଡ଼ିଓ ମୁଁ ବନେଇ ନଥିଲି। ତାପରେ ଭାବିଲି କିଚେନ୍କୁ ଭଲ ଭାବରେ ସଫା କରିଦେବି, କାହିଁକିନା ମୋର ଏଇ କିଚେନ୍ ସଫା କରିବାରେ ହିଁ ଟାଇମ୍ ଯାଏ। ମୋତେ କିଚେନ୍ ସଫା ନହେଲେ ମୋତେ ଜମା ବି ଭଲ ଲାଗେନି। ତେଣୁ ମୁଁ କିଚେନ୍କୁ ଆଗେ ଭଲ ଭାବରେ ସଫା କରି ମୁଁ ଭୁକିର ସ୍ପ୍ରେ ହେଉ କିମ୍ବା ଅରବାନ୍ ୱାଇପ୍ର ସ୍ପ୍ରେ ପକାଇକି କ'ଣ କରେ ନା 5-10 ମିନିଟ୍ ପାଇଁ ଛାଡ଼ିଦିଏ। ଆଉ ସେହି ସମୟରେ ମୁଁ ଏଠି ଚାଲି ଯାଇଥିଲି ବାସନ ଧୋଇବା ପାଇଁ। ତ ବାସନ ଧୋଇ ସାରିକି ମୁଁ ଆସିକି କିଚେନ୍ ସଫା କରେ। ତ ଏଠି ତେଲ ଆଉ ଏହାର ତାର ଦାଗ ଥିଲା, କିନ୍ତୁ ଏମିତି ମୁଁ ଗୋଟେ ସ୍କ୍ରବର ନେଇ କ'ଣ କରେ ନା ସେଇ ଯେଉଁ ସ୍ପ୍ରେ ପକାଇଥାଏ ତାକୁ ଆଗେ ଫାଷ୍ଟ ଭଲ ଭାବରେ ପୋଛି ଦିଏ। ଏମିତି ଫାଷ୍ଟ ଭଲ ଭାବରେ ମୁଁ ପୋଛି ସାରି କ'ଣ କରେ, ଆଉ ଗୋଟେ କପଡ଼ା ରଖିଥାଏ, ଉପରୁ ତାକୁ ପୋଛେ। ମୁଁ ପାଣି ଜମା ବି ୟୁଜ୍ କରେନି ରୋଷେଇ ଘର କିମ୍ବା କିଛି ଏଇ ପୋଛିଲା ବେଳେ କି ତା ଟପ୍ ପୋଛିଲା ବେଳେ, କାହିଁକିନା ମୁଁ ସ୍ପ୍ରେ ପକାଇ ସାରିଲା ପରେ ଏଇଟାରେ ପୋଛିଦେଲେ ଆରାମସେ ସବୁ ସଫା ହେଇଯାଇଥାଏ। ତାପରେ ଗୋଟେ ଟାୱେଲରେ ପୋଛିଦେଲେ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଇଥାଏ। ଆପଣ ଦେଖିପାରୁଥିବେ ଏଇଟା କେତେ କ୍ଲିନ୍ ହେଇଯାଇଛି। ତ ସେପାଇଁ ମୋତେ ଆଉ ପାଣିର ଆବଶ୍ୟକତା ପଡ଼େନି, ଆଉ ଯେଉଁଠି ଦରକାର ହୁଏନି ମୁଁ ସେଠି ପାଣି ଖାଲି ଖାଲି ୟୁଜ୍ କରିକି ପାଣି ନଷ୍ଟ ବି କରେନି। ତ ଏଇଠି ମୋ କାମ ସରିଯାଏ। ତାପରେ ମୁଁ କ'ଣ କରେ ନା ଟିକେ ଠାକୁରଙ୍କ ନାମ ଜପ କରେ, କାହିଁକିନା ସକାଳୁ ମୋତେ ଏତେ ଟାଇମ୍ ମିଳେନି, ସକାଳୁ ବହୁତ କାମ ଥାଏ। ତ ରାତିରେ ମୁଁ ଜଲ୍ଦି କାମ ସାରି ଚେଷ୍ଟା କରେ ଟିକେ ସମୟ ଠାକୁରଙ୍କୁ ଡାକିବା ପାଇଁ। ଏମିତି ତ ନାମ ଧ୍ୟାନ କିମ୍ବା ଜପ ମନେ ମନେ ଚାଲିଥାଏ, କିନ୍ତୁ ପ୍ରପର୍ ବସିକି ଯେ କରି ମାନେ ଟିକେ ଟାଇମ୍ ପୁରା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସମର୍ପିତ କରିପାରିନଥାଏ। ତେଣୁ ଏଇ ରାତିରେ ମୁଁ କରିଥାଏ ଏଇ ଟାଇମ୍ରେ ନା ଆଜି ମୋ ଯିଏ ଜୀବନ ବଞ୍ଚିଛି ବା ଆଜି ଆପଣଙ୍କ ଆଗରେ ଛିଡ଼ା ହେଇଛି, ସେଇ ଭଗବାନଙ୍କର ପାଇଁ ଠିଆ ହେଇଛି। ତେଣୁ ମୁଁ ସବୁବେଳେ ତାଙ୍କ ପ୍ରତି ମୋର କୃତଜ୍ଞତା ଜଣାଏ। ଯଦି ଆପଣ ଜପର ମହିମା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଭଉଣୀର ଚ୍ୟାନେଲର ଲିଙ୍କ୍ ବା ତାର ଯେଉଁ ଭିଡ଼ିଓରେ ଯେଉଁଥିରେ ସେ ଜପର ମହିମା ବିଷୟରେ କହିଛି, ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ବହୁତ ସୁନ୍ଦର ଭାବରେ ଜପର ମହିମା ବିଷୟରେ ବୁଝେଇଛି, ଯାହାଦ୍ୱାରା କି ଆପଣଙ୍କୁ କିଛି ସୁଫଳ ମିଳିପାରିବ। ତ ଆପଣ ନିଶ୍ଚୟ ଦେଖିବେ। ଆଉ ଯଦି ତା ଚ୍ୟାନେଲ୍ ଆପଣଙ୍କୁ ଆପଣଙ୍କୁ ଭଲ ଜପର ଲାଗିବ, ତାହେଲେ ମହିମା ଲାଇକ୍, ବିଷୟରେ ସେୟାର, ବେଶୀ କମେଣ୍ଟ ଜାଣିବାର ଅଛି, ନିହାତି ତାହେଲେ କରିବେ ମୋ ଆଉ ତା ଭଉଣୀ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ଚ୍ୟାନେଲ୍ ମୁଁ କରିବେ। ଏଠି ଟ୍ୟାଗ୍ ଆଉ କରିଦେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ।